ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ନା ସଙ୍ଗେ ସଙ୍ଗେ ଆପଣଙ୍କ ମୁହଁରେ 10 ଗୁଣା ଗ୍ଲୋ ଆଣିବ। ପ୍ରଥମ ଅପେକ୍ଷା ଆପଣଙ୍କ ମୁହଁ ଏତେ ଗୋରା, ଏତେ ଚମକଦାର ଦେଖାଯିବ ଯେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ପାର୍ଲର ଯିବା ଦରକାର ନାହିଁ, ଘରେ ଆପଣ ଏତେ ସୁନ୍ଦର ନ୍ୟାଚୁରାଲ୍ ବ୍ଲିଚ୍ କରିପାରିବେ, ଯାହାକି ଆପଣଙ୍କ ମୁହଁରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ଯଦି କିଛି ପାର୍ଟି ଫଙ୍କସନ୍କୁ ଯିବାରେ ଅଛି ବା ଯଦି ସଙ୍ଗେ ସଙ୍ଗେ ଚାହୁଁଛନ୍ତି ଆପଣ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ପାଇଁ, ଫେସ୍କୁ ସୁନ୍ଦର ଦେଖାଯିବା ପାଇଁ, ତ ଆଜିର ରେମେଡ଼ି ନିହାତି ଟ୍ରାଏ କରିବେ। ଏତେ ଅସରଦାର, ଥରେ ଲଗେଇଲେ ନିହାତି ଆପଣ ମୋତେ ଆସି thank you କହିବେ। ତ ଏଥିପାଇଁ ଆପଣ ନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ତାକୁ ଧୋଇକି ପରିଷ୍କାର କରିନେବେ, ଚୋପା ଛଡ଼େଇବା ଦରକାର ନାହିଁ। ଯଦି ଆପଣଙ୍କ ମନ ନ ବୁଝୁଛି ତ ଚୋପା ବି ଛଡ଼େଇ ପାରିବେ, ଯଦି ନ ଛଡ଼େଇବେ ତ ବହୁତ ଭଲ। ଏବଂ ତାକୁ ଏପରି ମୁଁ କୋରି ନେଇଛି। ଆପଣ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ କରିପାରିବେ ଏବଂ ଗ୍ରାଇଣ୍ଡିଙ୍ଗ କରି ତାକୁ ଏପରି ତା ରସକୁ ଚିପୁଡ଼ିକି ସବୁ ବାହାର କରିନେବେ। ଫ୍ରେଣ୍ଡସ୍, ଆଳୁରେ କ'ଣ ପାଇଁ ଆମେ ଆଳୁକୁ ୟୁଜ୍ କରନ୍ତି? କାରଣ ଫ୍ରେଣ୍ଡସ୍, ଆଳୁରେ ରହିଛି ନ୍ୟାଚୁରାଲ୍ ଭାବେ ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ସ୍କିନ୍ରେ ସଙ୍ଗେ ସଙ୍ଗେ ଗ୍ଲୋ ଆଣିଥାଏ। ଆଳୁରେ ରହିଛି ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି, ଯାହାକି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ସହିତ ଫେସ୍ରେ କିଛି ବି ପ୍ରକାର ଦାଗ ଥାଉ ନା, ତାକୁ ପୁରା ଦୂର କରି ଆପଣଙ୍କ ସ୍କିନ୍ ଟୋନ୍କୁ ବହୁତ ଇମ୍ପ୍ରୁଭ୍ କରିବ। ତ ଆଳୁ ରସକୁ ବାହାର କରିସାରିଲା ପରେ ତାକୁ ଆପଣ 10-15 ମିନିଟ୍ ପାଇଁ ଏହିପରି ହିଁ ଛାଡ଼ିଦେବେ ଏବଂ 10-15 ମିନିଟ୍ ପରେ ଦେଖିବେ, ଉପରେ ଉପରେ ଦେଖନ୍ତୁ, ଏହିପରି ପାଣି ବାହାରି ଆସିବ। ତଳେ ଆପଣଙ୍କୁ କିଛି ଧଳା ଧଳା ଗୁଣ୍ଡ ଗୁଣ୍ଡ ମିଳିବ। ତ ଉପରୁ ଉପରୁ ପାଣିଟାକୁ ଗଡ଼େଇ ଦେବେ ଏବଂ ତଳେ ଯେଉଁ ଧଳା ଧଳା ଗୁଣ୍ଡ ଗୁଣ୍ଡ ଆପଣଙ୍କୁ ଗୋଟେ ଚାମଚ ବା 2 ଚାମଚ ମିଳିବ, ସେଇଥିରେ ହିଁ ରହିଛି ଅସଲ ରାଜ। ମାନେ ଏଇ ଜିନିଷଟା ଯଦି ଆପଣ ଲଗେଇବେ, ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ହେବ। ଯଦି ଆପଣଙ୍କ ସ୍କିନ୍ରେ କିଛି ଦାଗ ଧବା ଫ୍ରେଣ୍ଡସ୍ ଅଛି, ତ ଆପଣ ପ୍ରତିଦିନ ଆଳୁ ରସ ଲଗାନ୍ତୁ। ଖଣ୍ଡେ ଆଳୁକୁ କାଟିକି ଖାଲି ଛୁରୀ ମାରିଦେବେ ଏବଂ ଫେସ୍ ଲଗେଇ ପାରିବେ। ସବୁଦିନ ତ ଏପରି ଲଗେଇବା ସମ୍ଭବ ନୁହଁ। ତ ଦେଖିବେ, ଆପଣଙ୍କ ସ୍କିନ୍ରୁ ଧୀରେ ଧୀରେ ଦାଗ ସବୁ ପୁରାପୁରି ଦୂର ହୋଇଯିବ। ଆଉ ନ୍ୟାଚୁରାଲ୍ ଜିନିଷ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ବରଂ ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ କରିବ। ବହୁତ ବଢ଼ିଆ ଭିଡ଼ିଓ। ଆପଣ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କାମରେ ଆସିବ, ବହୁତ ହେଲ୍ପଫୁଲ୍ ଆପଣଙ୍କୁ ଲାଗିବ। ଏବଂ ତାପରେ ସେକେଣ୍ଡ ଜିନିଷ ଆମେ ୟୁଜ୍ କରିବା ବିଲାତି। ତ 2-3 ଚାମଚ ଆମକୁ ଏଠି ଦରକାର ବିଲାତିର ରସ। ଗୋଟେ ପାଚିଲା ବିଲାତି ନେବେ, ତାର ରସ ଆପଣ ଏଠି ବାହାର କରିନେବେ। ଆପଣ ଚାହିଁବେ ତ ଗ୍ରେଟ୍ କରିକି ଚିପୁଡ଼ିକି ବି ରସ ବାହାର କରିପାରିବେ ବା ଏହିପରି ବି ରସ ନେଇପାରିବେ। ବିଲାତିରେ ଫ୍ରେଣ୍ଡସ୍ ରହିଛି ଲାଇକୋପିନ୍ ଏନ୍ଜାଇମ୍, ଯାହାକି ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିଥାଏ, ସ୍କିନ୍କୁ ଗୋରା କରିଥାଏ। ତା ସହିତ ଯଦି ଟ୍ୟାନିଂ ହେଇଯାଇଛି ସ୍କିନ୍, ଖରାରେ ବୁଲାବୁଲି କରି ସ୍କିନ୍ ଆପଣଙ୍କର କଳା ପଡ଼ିଯାଇଛି, ଡଲ୍ ଦେଖାଯାଉଛି ନା, ତାକୁ ପୁରାପୁରି ହଟେଇବାରେ ଆପଣଙ୍କୁ ହେଲ୍ପ କରିବ। ତା ସହିତ ଆମେ ଏଠି ନେବା ଟିକେ ଲେମ୍ବୁ ରସ। 10-12 ବୁନ୍ଦା ନେଇନେବେ ଲେମ୍ବୁ ରସ ବା ଅଧ ଚାମଚ ପାଖାପାଖି ଲେମ୍ବୁ ରସ। ଲେମ୍ବୁ ରସରେ ରହିଛି ସାଇଟ୍ରିକ୍ ଏସିଡ୍ ଆଣ୍ଡ ଭିଟାମିନ୍ C, ଯାହାକି ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିଥାଏ। ଆଉ ଏଇ ଯେଉଁ ତିନୋଟି ଯାକ ଜିନିଷ ଆମେ ୟୁଜ୍ କଲେ, ସବୁଥିରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ମାନେ ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ସଙ୍ଗେ ସଙ୍ଗେ ଗୋରା କରିବ, ଟ୍ୟାନିଂକୁ ହଟେଇବ, କଳା ପରତକୁ ପୁରାପୁରି ଗାୟବ କରିବ। ଆଉ ଆଜିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯାହା ମୁଁ ଆପଣମାନଙ୍କୁ କହିଥିଲି, ଆମେ ଏଇଠି ୟୁଜ୍ କରିବା ଫେୟାର୍ ଆଣ୍ଡ ଲଭଲି। ସମସ୍ତଙ୍କର ପ୍ରିୟ ଫେୟାର୍ ଆଣ୍ଡ ଲଭଲି କ୍ରିମ୍, ହଁ କି ନାହିଁ? ତ ସେଇ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ରେ ବି ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ସ୍କିନ୍କୁ ସଙ୍ଗେ ସଙ୍ଗେ ଗୋରା। ଯେତେବେଳେ ଲେଖିବେ ଆପଣ ଫେୟାର୍ ଲଭଲି ଲଗାଇବେ, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ଗୋରା ଦେଖାଯାଇଥାଏ। ତ ବ୍ଲିଚ୍ କରିବା ପାଇଁ ଆମେ ଏଇଠି ଟିକେ ୟୁଜ୍ କରିବା ଫେୟାର୍ ଆଣ୍ଡ ଲଭଲି। ତ ଦେଖନ୍ତୁ, ଏଠି ଅଧ ଚାମଚ ଟିକେ ଅଧିକ ନେଇ ନେଇଛି ଫେୟାର୍ ଆଣ୍ଡ ଲଭଲି। ତ ଗୋଟେ ଖାଲି ଫେସ୍ ପାଇଁ ମୁଁ ବନାଉଛି। ଆପଣ ଚାହିଁବେ ତ ଆପଣ ହାତ ଫାତରେ, ବେକରେ ବି ଆପଣ ଇଏକୁ ଲଗେଇ ପାରିବେ। ମାନେ ଏତେ ଗ୍ଲୋ ଆସିବ ଫ୍ରେଣ୍ଡସ୍, ଫେସିଆଲ୍ ଯେଉଁ ଆପଣ ଯେତେବେଳେ ପାର୍ଲର କରିଥାନ୍ତି, ଥରେ ଆକୁ କରିକି ଦେଖିବେ। ଫେସିଆଲ୍ରୁ ଯଦି ଅଧିକ ଗ୍ଲୋ ଏଥିରେ ଆପଣ ନ ପାଇବେ ନା, ତାହେଲେ ମୋତେ କହିବେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା। ଯଦି ଆପଣ ଥରେ ଫେସିଆଲ୍ କରିବାକୁ ପାର୍ଲର ଯିବେ, ତ ଆପଣଙ୍କୁ 3-4 ହଜାର ଟଙ୍କା ତ ଏଇପରି ହିଁ ଦେବାକୁ ପଡ଼ିବ। କିନ୍ତୁ ଘରେ ଆପଣ ଥରେ ଏଇପରି କରନ୍ତୁ ନା। ଆପଣ ଯେତେବେଳେ କିଛି ପାର୍ଟି ଫଙ୍କସନ୍ ଅଛି ବା କିଛି ଗୋଟେ ଛୋଟକାଟିଆ ଆପଣଙ୍କର ପାର୍ଟି ଅଛି, ଫଙ୍କସନ୍ ଅଛି, ସେତେବେଳେ ବି ଆପଣ ଏହାକୁ, ପର୍ବପର୍ବାଣୀ ଅଛି, ଫେଷ୍ଟିଭାଲ୍ ଅଛି, ତ ତାକୁ ଆପଣ ଏଇପରି ବନେଇକି ୟୁଜ୍ କରିପାରିବେ। ବା ଯଦି ସଙ୍ଗେ ସଙ୍ଗେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି କରିବେ, ବା ସପ୍ତାହରେ ଚାହିଁବେ ତ ଥରେ ଥରେ ଆପଣ ଏହାକୁ ୟୁଜ୍ କରନ୍ତୁ, ଯାହାଫଳରେ ସ୍କିନ୍ ଆପଣଙ୍କର ବହୁତ ହି ସୁନ୍ଦର ରହିବ। ଏବଂ ତା ସହିତ ଏଠି ମୁଁ ନେଇଛି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତାର ଅଏଲ୍ ବାହାର କରିକି ନେଇ ନେବା। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ନାହିଁ, କିଛି ବି ଫେସିଆଲ୍ ଅଏଲ୍ ହେଉ ବା ଟିକେ ନଡ଼ିଆ ତେଲ 4-5 ବୁନ୍ଦା ଆପଣ ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ, ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ, ଯାହାଫଳରେ ସ୍କିନ୍ ଆମର ନରମ ଓ ମଶ୍ଚରାଇଜ୍ ହେଇକି ରହିବ। ବା ଚାହିଁବେ ତ ଟିକେ ଗ୍ଲିସେରିନ୍ ୟୁଜ୍ କରିପାରିବେ। ଏସବୁ ଜିନିଷ ଭିତରୁ ଯାହା ଆପଣଙ୍କୁ ମିଳୁଛି ଟିକେ ୟୁଜ୍ କରିବେ। ତ ଭଲସେ ଦେଖନ୍ତୁ, ଏସବୁ ଜିନିଷକୁ ମିକ୍ସ କରିବେ। ତ ଏବେ ଆମେ ଏହାକୁ କିପରି ୟୁଜ୍ କରିବା, ଏଟା ମେନ୍ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଦେଖିବାରୁ ମୁଁ କିପରି ୟୁଜ୍ କରିବେ ଦେଖେଇବି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ଆଙ୍କ ଫେସ୍ରେ ଦେଖନ୍ତୁ କେତେ କଳା ଦେଖାଯାଉଛି। ଆଜି ମୁଁ ନିଜେ ଲଗାଉନି, ଆଙ୍କ ଫେସ୍ରେ ଲଗେଇକି ଦେଖେଇବି। ଆପଣ ବହୁତ ଥର ଆଙ୍କୁ ବି ଦେଖିଥିବେ। ତ ଦେଖନ୍ତୁ, ତାଙ୍କ ଫେସ୍ କିପରି ଦେଖାଯାଉଛି। ସେ ବେଳେବେଳେ ମୋ ପାଖକୁ ଆସନ୍ତି କି ଯେତେବେଳେ ତାଙ୍କ ଫେସ୍ରେ କିଛି ଡଲ୍ ଦେଖାଯାଇଥାଏ ବା ତାଙ୍କୁ କିଛି ପାର୍ଟି ଫଙ୍କସନ୍କୁ ଯିବାକୁ ଥାଏ, ତ ମୋ ପାଖକୁ ଆସନ୍ତି, "ଦିଦି, କ'ଣ ଟିକେ ଲଗେଇ ଦିଅ ଫେସ୍ରେ।" ତ ମୁଁ ଏକାଥରେ ଭିଡ଼ିଓ ବନେଇ ଦେଇଥାଏ, ଆପଣମାନଙ୍କ ସହିତ ବି ସେୟାର କରିଦିଏ। ତ ଦେଖନ୍ତୁ, ସେ ଆଜି ଟିକେ ପାର୍ଟିରେ ଯିବାର ଅଛି, ତାଙ୍କର ଟିକେ ବାହାଘର ଅଛି। କିଛି ତାଙ୍କ ପରିବାର କାହାର ବାହାଘର ଆଟେଣ୍ଡ କରିବାର ଯିବାର ଅଛି, ତାଙ୍କ ସହିତ ଯିବେ। ତ ଦେଖନ୍ତୁ, ଫେସ୍ ତାଙ୍କର କେତେ ଡଲ୍ ଦେଖାଯାଉଛି। ଫେସ୍କୁ ପ୍ରଥମେ କ୍ଲିନ୍ କରିନେବେ, ଧୋଇକି ପରିଷ୍କାର କରିନେବେ, ଫେସ୍ ୱାଶ୍ କରିନେବେ ଏବଂ ତାପରେ ଏଇ ଯେଉଁ ପ୍ୟାକ୍ ଆମେ ବନେଇଛନ୍ତି, ତ ଏହାକୁ ଆପଣ ଭଲସେ ମସାଜ କରି କରି ଫେସ୍ରେ ପୁରା ଲଗେଇ ନେବେ। ବହୁତ ସାରା ରେମିଡ଼ି ଅଲରେଡ଼ି ମୁଁ ଭିଡ଼ିଓ ମୋ ଚ୍ୟାନେଲ୍ ଅପଲୋଡ଼ କରିସାରିଲିଣି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ସବୁ ଜିନିଷ ବହୁତ ହି ଭଲ। ଆପଣମାନଙ୍କୁ ଜାଣିବା ଦରକାର କେଉଁ କେଉଁ ଜିନିଷ ସବୁ ଆପଣ ୟୁଜ୍ କରିପାରିବେ ଫେସ୍ରେ, ନ୍ୟାଚୁରାଲ୍ ଜିନିଷ, ହର୍ବାଲ୍ ଜିନିଷ, ଯାହାର କି ଟିକେ ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଯେଉଁ ଜାଗା ଫେସ୍ରେ ଭଲସେ ଆପଣ ଟିକେ ଦେଖନ୍ତୁ, ଏପରି ମସାଜ କରିଦେବେ, ଲଗେଇଦେଲେ ଏବଂ ଟିକେ ଟିକେ ମସାଜ କରିଦେବେ। ମସାଜ କରି କରି ଏପରି ଆଉ ଯାହା ବଞ୍ଚିଯିବ ଲାଷ୍ଟରେ, ତାକୁ ବି ପୁରା ଫେସ୍ରେ ଭଲସେ ଲଗେଇ ନେବେ ଏବଂ ଲଗେଇକି ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ଫେସ୍ରେ ରଖିବେ। ଠିକ୍ ଅଛି, ଯଦି ଚାହିଁବେ ବେକରେ ବି ଲଗେଇ ପାରିବେ। ଯଦି ହାତ ଆପଣଙ୍କର କଳା ଦେଖାଯାଉଛି, ହାତ ଟିକେ ଗୋରା ଦେଖାଯାଉ ସେ ଚାହୁଁଛନ୍ତି, ତ ଆପଣ ହାତରେ ବି ଲଗେଇ ପାରିବେ। ଆଉ ଯଦି ଆପଣ ଏହାକୁ ସପ୍ତାହରେ ଥରେ ଥରେ ବି ଲଗେଇବେ, ତ ଆପଣଙ୍କ ସ୍କିନ୍ ବି ବ୍ଲିଚ୍ ହେଇକି ରହିବ। ଯେପରି ଆପଣ ମାର୍କେଟରେ ବ୍ଲିଚ୍ କରିଥାନ୍ତି ଯାଇକି, ତ ତା ସେଥିରେ ତ ଏତେ ସାରା କେମିକାଲ ରହୁଛି, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ପୁରା ଡ୍ୟାମେଜ୍ କରିଦିଏ। ତେଣୁକରି ସବୁବେଳେ ନେଚୁରାଲ୍ ଉପାୟରେ ଆପଣ ବ୍ଲିଚ୍ କରନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ ବ୍ଲିଚ୍କୁ ବ୍ଲିଚ୍ ହେବ, ତା ସହିତ ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ ହେବ। ତ ବହୁତ ବଢ଼ିଆ କଥା ନା? ତ କିନ୍ତୁ ଆପଣ ମାର୍କେଟରେ ଯେଉଁ ବ୍ଲିଚ୍ ୟୁଜ୍ କରିବେ, ସେଥିରେ କେମିକାଲ ହିଁ କେମିକାଲ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ବର୍ବାଦ କରିଦିଏ, ପୁରା ନଷ୍ଟ କରିଦିଏ। କିନ୍ତୁ ଘରୋଇ ଜିନିଷ ଯେତେବେଳେ ଆପଣ ବ୍ୟବହାର କରିବେ, ହେଇପାରେ ସଙ୍ଗେ ସଙ୍ଗେ ଆପଣଙ୍କୁ ସେ ଯେଉଁ କେମିକାଲ ବାଲା ରେଜଲ୍ଟ ନ ମିଳିପାରେ, କିନ୍ତୁ ଧୀରେ ଧୀରେ ଆପଣଙ୍କ ସ୍କିନ୍ ବହୁତ ଭଲ ହେଇ ହେଇ ଚାଲିବ, ବହୁତ ଭଲ ରେଜଲ୍ଟ ମିଳିବ। ତ ଫେସ୍ରେ ଭଲସେ ମସାଜ କରିଦେବେ, କରିସାରିକି ପୁରା ଫେସ୍ରେ ଲଗେଇଦେଲେ। ଦେଖନ୍ତୁ, ପୁରା ଲଗେଇ ଦେଇକି ଆମେ ଏହାକୁ 10-15 ମିନିଟ୍ ପାଇଁ ରଖିବା ଏବଂ ତାପରେ ଲାଇଭ୍ ପ୍ରୁଫ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସାମ୍ନାରେ ଧୋଇକି ଦେଖେଇବି। ସେ ଦେଖିବେ ତାଙ୍କ ଫେସ୍ କେତେ ଗୋରା ଦେଖାଯିବ ଆଉ କେତେ ଚମକିବ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି, ଫେସ୍ ଟିକେ ଶୁଖି ଆସିଛି ମଧ୍ୟ। ତ ଟିକେ ପାଣି ହାତ ମାରିଦେବେ ଏପରି ବା ଚାହିଁବେ ତାକୁ ଟିକେ ଗୋଲାପ ଜଳ ବି ସ୍ପ୍ରେ କରିଦେବେ। ଗୋଲାପ ଜଳ ସ୍ପ୍ରେ କରି ଟିକେ ମସାଜ କରିଦେବେ ଏବଂ ଗୋଟେ ଟାୱେଲକୁ ଭଲସେ ଓଦା କରିଦେବେ, ଚିପୁଡ଼ି ଦେବେ ଏବଂ ତାପରେ ପୋଛି ନେବେ। ବା ଯଦି ଖାଲି ଧୋଇବେ ତ ଆପଣଙ୍କୁ ଟିକେ ଅସୁବିଧା ହେବ। ଟାୱେଲ ଯଦି ଏପରି ପୋଛି ନେବେ, ତ ବହୁତ ସହଜରେ ଆପଣଙ୍କ ପ୍ୟାକ୍ ବାହାରିଯିବ। ଆଉ ସଙ୍ଗେ ସଙ୍ଗେ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କ ଫେସ୍ ପ୍ରଥମ କିପରି ଡଲ୍ ଦେଖାଯାଉଥିଲା, କେତେ କଳା ଦେଖାଯାଉଥିଲା, ଆଉ ଇନଷ୍ଟାଣ୍ଟ ଦେଖନ୍ତୁ କେତେ କେତେ ସ୍କିନ୍ ଟୋନ୍ ଇମ୍ପ୍ରୁଭ୍ ଦେଖାଯାଉଛି। ନିହାତି ଆପଣ ଆପଣଙ୍କ ସ୍କିନ୍ ଟୋନ୍ରେ 2-3 ସେଡ଼୍ ଅଧିକ ଗୋରା ଆପଣଙ୍କ ସ୍କିନ୍ ଦେଖାଯିବ। ଗୋଟେ ବହୁତ ହି ଚମକ ଆସିବ ଆପଣଙ୍କ ସ୍କିନ୍। ଆପଣମାନେ ଦେଖନ୍ତୁ ଲାଇଭ୍ ପ୍ରୁଫ୍। ଏଠି କିଛି ଦେଖନ୍ତୁ, କିଛି ବାହାରେ ହିଁ ଆମେ ସୁଟ୍ କରୁଛୁ। ଖାଲି ଟିକେ ଏଠି ଲାଇଟ୍ ପଡ଼ିଛି ଯାହା ଝରକାରେ। ଏଠି କିଛି ଲାଇଟ୍ କ୍ୟାମେରା କିଛି ନାହିଁ, ଜଷ୍ଟ ମୋବାଇଲରେ ମୁଁ ସୁଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଫେସ୍ ଦେଖନ୍ତୁ କେତେ ସୁନ୍ଦର ତାଙ୍କର ଗ୍ଲୋ କରୁଛି। ତାଙ୍କ ମନ ବି ବହୁତ ଖୁସି। ଆଉ ଆଜି ପୁରା ସେ ସଜବାଜ ହେଇକି ପୁରା ଆଜି ଯିବେ ଫଙ୍କସନ୍ରେ। ଆଉ ଯିଏ ଦେଖିବ ତାଙ୍କୁ ନିହାତି ପଚାରିବ କି ଆଜି ପାର୍ଲର ଯାଇଛ କି? ତ ନିହାତି ଏପରି ତାଙ୍କୁ କମେଣ୍ଟ ମିଳିବ। ତ ଆପଣମାନେ ବି ଯଦି ଘରେ ଏପରି ସୁନ୍ଦର ସେ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, କିଛି ପାର୍ଟି ଫଙ୍କସନ୍କୁ ଆପଣଙ୍କୁ ଯିବାକୁ ଅଛି, ତ କିଛି ପର୍ବପର୍ବାଣୀ ଅଛି, ତ ଆପଣ ବି ଏହିପରି ପ୍ୟାକ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ରେ ବହୁତ ହି ଚମକ ଆସିବ। ଆଉ ଯଦି ଆପଣ ଏହାକୁ ୟୁଜ୍ କରିବେ, ଧୀରେ ଧୀରେ ବି ଆପଣଙ୍କ ସ୍କିନ୍ରୁ ଦାଗ ଧବା ଦୂର ହେବ। ଆମେ ଏଠି ଆଳୁ ରସ ୟୁଜ୍ କରିଛନ୍ତି, ବିଲାତି, ଲେମ୍ବୁ ରସ, ସବୁ ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ବି ଦୂର କରିବ। ମେନଲି ଆଜିର ଏହି ରେମେଡ଼ି କିଛି ପାର୍ଟି ଫଙ୍କସନ୍ ହେଲା, ଇନଷ୍ଟାଣ୍ଟ ଫେସ୍ରେ ଗ୍ଲୋ ଆଣିବା ପାଇଁ। ତେଣୁକରି ଆପଣଙ୍କ ଏହାକୁ ଯଦି ଇନଷ୍ଟାଣ୍ଟ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ପାର୍ଲର ଯିବା ଦରକାର ନାହିଁ, ଘରେ ଆପଣ ଏହିପରି କରାନ୍ତୁ। ଏଇଟା ଗୋଟେ ମାନେ ସହଜ ଆଉ ସୁନ୍ଦର ଫେସିଆଲ୍ କହିପାରିବେ ଆପଣ, ଯାହାଫଳରେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିଯିବ। ତ ଆପଣ ନିହାତି ଏହାକୁ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଦେଖି ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିସାରି